ସାମୁଦ୍ରିକ ବାତ୍ୟା ଅମ୍ଫାନ ମାଡ଼ି ଆସୁଛି ସାମୁଦ୍ରିକ ବାତ୍ୟା ଅମ୍ଫାନ ପ୍ରଭାବିତ ହେବାର ଆଶଙ୍କା ରହିଥିବାର ଅଞ୍ଚଳରେ ଲୋକମାନେ ପ୍ରଳୟଙ୍କାରୀ ଫାଇଲିନ୍ ଝଡ଼ ତୋଫାନ କଥା ମନେ ପକାଇ ଏହାର ପ୍ରଭାବରେ ପୂର୍ବାନୁମାନ କରି ଭୟଭୀତ ଅବସ୍ଥାରେ ଅଛନ୍ତି। ତେବେ ଧୀରେ ଧୀରେ ଅମ୍ଫାନ ମହାବାତ୍ୟାର ରୂପ ନେଉଥିବା ପ୍ରକାଶ କରିଛି ପାଣିପାଗ ବିଭାଗ। ଏହି ମହାବାତ୍ୟାର ପ୍ରଭାବ ମୟୂରଭଞ୍ଜ ଜିଲ୍ଲାରେ ମଧ୍ୟ ବହୁଳ ମାତ୍ରାରେ ଦେଖିବାକୁ ମିଳିବ ବୋଲି ପୂର୍ବାନୁମାନ କରି ସୂଚନା ଦେଇଛନ୍ତି ପାଣିପାଗ ବିଭାଗ। ଏହାର ମୁକାବିଲା କରିବାକୁ ଜିଲ୍ଲା ପ୍ରଶାସନ ପକ୍ଷରୁ 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ ମଧ୍ୟ ଖୋଲାଯିବା ସହ ସମସ୍ତ ପୂର୍ବ ପ୍ରସ୍ତୁତି ଚୂଡ଼ାନ୍ତ ହୋଇସାରିଛି। ଏହି ଜିଲ୍ଲାର 8ଟି ବ୍ଲକରେ ବହୁମାତ୍ରାରେ ପ୍ରଭାବିତ କରିବ ବୋଲି ଜିଲ୍ଲା ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ଯଦିଓ ବାତ୍ୟା ପ୍ରଭାବରେ ଜିଲ୍ଲାରେ ପବନ ବେଗ ସମୁଦ୍ର ତଟ ଅପେକ୍ଷା କମ୍ ରହିବ, ତଥାପି ଏହାର ପ୍ରଭାବରେ ବର୍ଷାର ପରିମାଣ ବହୁତ ଅଧିକ ରହିବ ବୋଲି ଜଣାପଡ଼ିଛି। ତେବେ ଗତକାଲି ସନ୍ଧ୍ୟା ପାଖରୁ ବର୍ଷା ଆରମ୍ଭ ହୋଇଥିବା ବେଳେ ରାତି 1ଟାରୁ ପବନର ବେଗ ସହିତ ବର୍ଷା ମଧ୍ୟ ଧୀରେ ଧୀରେ ବଢ଼ିବାକୁ ଲାଗିଛି। ତେବେ ଆଜି ମଧ୍ୟାହ୍ନ 12ଟାରୁ ଦିନ 2:30 ସମୟ ମଧ୍ୟରେ ସ୍ଥଳଭାଗକୁ ଛୁଇଁବ ସାମୁଦ୍ରିକ ଝଡ଼ ଅମ୍ଫାନ। ଏଥିରୁ ସୁରକ୍ଷିତ ରହିବା ପାଇଁ କଚ୍ଚା ଘରଗୁଡ଼ିକରୁ ଲୋକଙ୍କୁ ପଳାଇ ଆସି ବାତ୍ୟା ଆଶ୍ରୟସ୍ଥଳୀ କିମ୍ବା ନିକଟସ୍ଥ ସ୍କୁଲ ଘରଗୁଡ଼ିକରେ ରହିବା ପାଇଁ ଉପକୂଳବର୍ତ୍ତୀ ତଥା ପ୍ରବାହିତ ହେବାକୁ ଥିବା ବ୍ଲକଗୁଡ଼ିକର ଡାକବାଜି ଯନ୍ତ୍ର ମାଧ୍ୟମରେ ଲୋକଙ୍କୁ ସତର୍କତା ସୂଚନା ଦିଆଯାଉଛି। ଆଜି ସନ୍ଧ୍ୟାରୁ ଆସନ୍ତାକାଲି ଓଡ଼ିଶା ଉପକୂଳବର୍ତ୍ତୀ ଜିଲ୍ଲା ସମେତ ମୟୂରଭଞ୍ଜ ଜିଲ୍ଲାରେ ମଧ୍ୟ ପ୍ରଭାବିତ ହେବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ ଜିଲ୍ଲାରେ ପ୍ରଚଣ୍ଡ ବେଗରେ ପବନ ବୋହିବା ସହିତ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ଆଶଙ୍କା ରହିଛି। ସେହିପରି ଏହାର ମୁକାବିଲା କରିବାକୁ ଜିଲ୍ଲାର ସମସ୍ତ ବିଡିଓ ଓ ତହସିଲଦାରମାନଙ୍କୁ ସଜାଗ ହୋଇ ହେଡ଼କ୍ୱାର୍ଟରରେ ଉପସ୍ଥିତ ରହି ସ୍ଥିତି ଉପରେ ନଜର ରଖିବା ପାଇଁ ନିର୍ଦ୍ଦେଶ ଜାରି କରିଛନ୍ତି। ସେହିପରି NDRF ଟିମ୍ ଓ 4ଟି ODRAF ଟିମ୍ ବାତ୍ୟା ମୁକାବିଲା କରିବା ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ଥିଲାବେଳେ 25ଟି ଅଗ୍ନିଶମ ବାହିନୀ ଏହି ଅମ୍ଫାନ ବାତ୍ୟାର ମୁକାବିଲା ପାଇଁ ପ୍ରସ୍ତୁତ ଅଛନ୍ତି। ଅନ୍ୟପଟେ ଜିଲ୍ଲାର ସମସ୍ତ ଅଧିକାରୀ ମଧ୍ୟ ଏହାର ଭୟାବହତାକୁ ଦୃଷ୍ଟିରେ ରଖି ହାଇ ଆଲର୍ଟ ଥିବା ଏମର୍ଜେନ୍ସି ଅଫିସର ସଞ୍ଜୟ କୁମାର ପତି କହିଛନ୍ତି। ତେବେ ମୋରଡ଼ା ବ୍ଲକ ଅନ୍ତର୍ଗତ ମୋରଡ଼ା ପଞ୍ଚାୟତ ଅଧୀନ 12x13 ୱାର୍ଡ଼ରେ କିଛି ପରିବାର ରାତି ପ୍ରାୟ 2ଟା ପରେ ବର୍ଷା ସାଙ୍ଗକୁ ପବନର ବେଗ ବୃଦ୍ଧି ପାଇବାରୁ ଭୟଭୀତ ହୋଇ କଚ୍ଚା ଘର ଛାଡ଼ି ଆତ୍ମରକ୍ଷା ପାଇଁ ପରିବାର ସହ ଛୋଟ ଛୋଟ ପିଲାଙ୍କୁ ନେଇ ସ୍ଥାନୀୟ ସ୍କୁଲ ଘର ବାରଣ୍ଡାରେ ମୁଣ୍ଡ ଗୁଞ୍ଜିଛନ୍ତି। ମାତ୍ର ସକାଳେ 10ଟା ବାଜି ଯାଇଥିଲେ ସତ୍ତ୍ୱେ ଆଶ୍ରିତ ଲୋକମାନଙ୍କ ନିକଟରେ ପ୍ରଶାସନ ପହଞ୍ଚି ପାରିନାହିଁ କି ଭୋକିଲା ଲୋକଙ୍କୁ ଆବଶ୍ୟକ ଶୁଖିଲା ଖାଦ୍ୟ ସାମଗ୍ରୀ ଯୋଗାଇ ଦେଇନଥିବା ଅଭିଯୋଗ କରି କହିଛନ୍ତି। ଦେଖିବେ ସେମାନଙ୍କର ଖାଇବା ପିଇବା ପାଇଁ ବହୁତ ଅସୁବିଧା ହେଉଛି। ସେମାନେ ରାତି 3ଟା ବେଳରୁ ଆସିକି ରହିଛନ୍ତି, ତ ଏପର୍ଯ୍ୟନ୍ତ ଛୋଟ ଛୋଟ ପିଲାମାନେ ଅଛନ୍ତି, ସେମାନେ ଖାଇବା ପାଇଁ ପାଇନାହାନ୍ତି। ତାପରେ ମୁଁ ଯେତେବେଳେ ସରପଞ୍ଚକୁ ଫୋନ୍ କଲି, ମୁଁ କହିଲି ଆପଣ ଟିକେ ଆସନ୍ତୁ, ଆସିକି ତାଙ୍କୁ ଟିକେ ଛୋଟିଆ ପିଲା ଗୁଡ଼ାକ ଖାଇବା ପାଇଁ ଅସୁବିଧା ହେଉଛି, ତ କ'ଣ କରିବା ଗୋଟେ। ସେ ସରପଞ୍ଚ କହିଲେ ଯେ ମୁଁ ଏବେ ବର୍ଷା ହେଉଛି, ମୁଁ ଯାଇପାରିବିନି, ପିଅକୁ ଫୋନ୍ ମାର। ପିଅକୁ ମୁଁ ଫୋନ୍ ମାରିଲାରୁ ପିଅ ମୋତେ କହିଲେ ଯେ ତାହେଲେ ମୁଁ ଯାଉଛି, ଯାଇକି ଚୁଡ଼ା ପ୍ୟାକିଂ କରିକି ଆମେ ଦେଇଦେବୁ ଏବେ। ଆଉ ସିଏ ନୂଆଗାଁ ଜିପିରେ, ସେ 2ଟା ଚାର୍ଜରେ ଅଛନ୍ତି, ଆମ ମୋରଡ଼ା ନୂଆଗାଁ, ସେଇ ଇଏରେ ସେ ଆସିଲେ ଯାହା ଇଏ କରାଯିବ ଆଉ। ତାପରେ ମୁଁ ବିଡ଼ିଓଙ୍କୁ ଫୋନ୍ ତ ମାରିନି, ବିଡ଼ିଓଙ୍କୁ ମୁଁ ଫୋନ୍ ମାରିବି ବୋଲି କହୁଛି ଯେ ବିଡ଼ିଓଙ୍କୁ ମୋର ଏତିକି ଗୋଟେ ଅନୁରୋଧ ଯେ ସେମାନେ ଆମର ଲୋକମାନଙ୍କୁ ଆସି କିଛି ଯେମିତି ସହାୟତା ଇଏ କରନ୍ତୁ ଆଉ। ଆମେ ଆସିଛୁ ରାତି 2ଟା ବେଳୁ, କିନ୍ତୁ ଆସିକିନା ଏଇଠି ସବୁ ବୁହା ବୁହି କରତେ କରତେ 3:30 ହେଇଛି। ତାପରେ ଆସିକିନା ଆମେ ଏଇଠି ସେ ଯେଉଁ ନୁନ୍ ଝିଅ ବୋଲିକିନା ଅଛନ୍ତି ଆମର ଇଏରେ, ତାଙ୍କୁ ଆମେ ଫୋନ୍ କଲେ, ଫୋନ୍ କଲା ବେଳକୁ ସେମାନେ ସେଇ ରାତିରେ ଆସିଲେ, ଆସିକିନା ଆମକୁ ଚାବି ଖୋଲିଦେଲାରୁ ଆମେ ରହିଛେ। କିଛି ସୁବିଧା ନାହିଁ, କିଛି ସୁବିଧା ନାହିଁ। ହଁ, ଛୋଟ ଛୁଆ ନେଇକିନା ଆମେ ଅଛୁ, ଆଉ କିଛି ବି ସୁବିଧା ଦେଇନାହାନ୍ତି ସେମାନେ, କି କିଛି ବି ସୁବିଧା ଏ ପର୍ଯ୍ୟନ୍ତ ବି ଆମେ ପାଇନୁ। ସରପଞ୍ଚ ନାହିଁ, ସରପଞ୍ଚ ଆସିନାହାନ୍ତି, କିନ୍ତୁ ଆମର ସେ ନୁନ୍ ଝିଅ ଫୋନ୍ କରିଥିଲେ ସରପଞ୍ଚକୁ, କିନ୍ତୁ ସିଏ କହିଲେ ଯେ ମୁଁ ବର୍ଷାରେ ଯାଇପାରିବିନି। ଆଉ ବର୍ଷାରେ ଯଦି ସାର୍ ନ ଆସିପାରିବେ ଆଉ ତାହେଲେ ଆମର କେତେବେଳେ ସାହାଯ୍ୟ କରିବେ? ମୁଁ ବିଓ ମୋରଡ଼ା, ମୋ ନାଁ ସୁଦାମ ଚନ୍ଦ୍ର ଧଳ।
ଏବଂ ଆମର ଯେଉଁ 200 ସ୍କୁଲ ଅଛି ବ୍ଲକରେ ସବୁ ସ୍କୁଲରେ ଟିଚର ଆଲର୍ଟ ଅଛନ୍ତି କାଲି ମର୍ଣ୍ଣିଂ ପାଖରୁ ଏବଂ ସବୁ ରୁମ୍ ତାଙ୍କୁ ଖୋଲି ଦିଆଯାଇଛି ଆଉ ଯେଉଁମାନେ ଏଠିକି ସମୋଟୋ ଆସିବେ ବା ପିଆର୍ଆଇ ମେମ୍ବର ଜରିଆରେ ଆସିବେ ତାଙ୍କୁ ଏଠି ଆଶ୍ରୟ ଦିଆଯିବ ଏବଂ ତାଙ୍କର ଖାଦ୍ୟପେୟ କଥା ପିଆର୍ଆଇ ମେମ୍ବରମାନେ ବୁଝିବା ହେଇଥିଲେ ଭଲ ହେଇଥାନ୍ତା କିଛି ଖାଇନାହାନ୍ତି ମୁଁ ଯାହା ଶୁଣିଲି ଯେ ସେମାନେ କିଛି ଖାଇନାହାନ୍ତି ଆଉ ୱାର୍ଡ଼ ମେମ୍ବର ମ୍ୟାଡ଼ାମ୍ କହିଲେ ତାଙ୍କ ପାଇଁ କ'ଣ ବନ୍ଦୋବସ୍ତ କରିବେ ଏବଂ ମୁଁ ମୋ ତରଫରୁ ମୁଁ ତାଙ୍କୁ ଏଇଠି ଯେତିକି ଜଣ ଅଛନ୍ତି ଚୁଡ଼ା 5 କିଲୋର ବନ୍ଦୋବସ୍ତ କରିଦେଉଛି ଯେଉଁଟାକି ସେମାନେ ଟିକିଏ ଖାଇକି ଧୈର୍ଯ୍ୟ ଧରିବେ ଆଉ ପଞ୍ଚାୟତରୁ ଯାହା ଆସିବ ସେତେବେଳେ ଖାଇବେ ଆଉ କ'ଣ କରିବେ ସେହିପରି ଆଶ୍ରିତମାନଙ୍କୁ ସ୍ଥାନୀୟ ୱାର୍ଡ଼ ସଭ୍ୟ ତାଙ୍କର କ୍ଷମତା ଅନୁସାରେ ସହଯୋଗ କରିବା କରୁଥିବା ବେଳେ ସରପଞ୍ଚ ଅସହଯୋଗ କରୁଥିବା କହିଛନ୍ତି ତେବେ ଆଶ୍ରିତମାନଙ୍କ ସମ୍ପର୍କରେ ଆମ ପ୍ରତିନିଧିଙ୍କଠାରୁ ସୂଚନା ପାଇ ପଞ୍ଚାୟତ ନିର୍ବାହୀ ଅଧିକାରୀ ବ୍ଲକ ଶିକ୍ଷା ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ଶୁଖିଲା ଖାଦ୍ୟ ଯୋଗାଣ ପାଇଁ ପଦକ୍ଷେପ ଗ୍ରହଣ କରିଛନ୍ତି ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ ଓ ଏନ୍ଏ ଖବର